नमस्कार ओडिशा प्राइम बुलेटिन को स्वागत करुछि मु बापी एबे देखिबा संपूर्ण खबर प्रेम करी बाहा होई 6 मास नपुरनो थाना पिंडा ही आश्रय एबे प्रेम करी बाहा होई थबारु निजर जन्मित बापा मा झियो को निज घर को नेउ नांदी एबे मझि नै रे सावित्री एबे प्रश्न उठुछि सावित्री को न्याय देबो के आ आश्रय पाइबे के उठु एबे एक अभावनीय घटना घटिछि कटक जिला निश्चिंत कोइल थाना बडखिरो पंचायत रे उक्त ग्रामर सरोज कुंवरों झील सावित्री कुंवर गत 11/5/2018 तारीख में सालेपुर रोटारी मजिस्ट्रेट कोर्ट में प्रेम बहुत करते से गाँव सुदाम सामल को पुओ विक्रम सामल को तबे बाहर किसी दिन सावित्री शाशुघर रही है अकथ्य निर्यातना दि जाऊला शाशु शशुर और नणंद मिलवर से स्वामी निश्चिंत कोईल बजार एक भड़ाघरे रोते भड़ाघरे मात्र तीन मस रहा स्वामी विक्रम स्त्री सावित्री को अधिक जौतुक दाबी में मारधर करुले सावित्री थाना अभियोग करड़ाघर छाड़ फल बासशून्य हो जाती सावित्री पुलिस को गुहारी करते भी पुलिस न्याय देवा बदल में अशाड़ीन व्यवहार कर संगीन अभियोग पीड़िता सावित्री एपटे विक्रम को जोजोग कर सावित्री अभियोग संपूर्ण मिथ्या भड़ाघर बेघर करदे गणमाध्यम प्रश्न सठिक उत्तर दे पार विक्रम ए बाबद निश्चिंत कोईल पुलिस क्यमेरा सामने मुह खोल को नाराज आज्ञा जौतुक जौतुक सकाश मानते निर्यातना देकी टोटाली मारिदे मत बसी मान मु लव म्यारेज करी शाशु विक्रम सामल शाशु शशुर कौन कहले ना तीन मस मुझे घर रही मानने सालेपुर नोटारे म्यारेज करशुघर जा रही शाशुघर कहले तू जौतुक नहीं कि आस लक्षे टाँह दाबी कले मुझे लव म्यारेज करी मो बापा भाई मत के सपोर्ट करना घर पलैसे राजि रुजारे तार पलि आसिकी हईरा करलमंद करती पुओ मोर नुह अजाति मुझे घर को नेली मारधर कर घरे पूरे दौना घर भड़ा नहीं कि रही थे घर दीहर भाग करदे तार जिन फिनस सब कानर थला ताकु नहीं कि मारधर कर मिछ सर मुझे कहली मुझे पैसा बसनी मो दरमा 4000 टाँह मुझ घर को घर भड़ा नहीं रही पारिनी आ मुझ घर जा कथा कहला से ड्राइवर द्वारा भर चुन मतलब जोर दोस कर ना घर जी आम ये रहा कहते ये रही मत असुविधा चलने डुमुड़ीबंध ब्लॉक अंतर्गत बेलघर रांगापुर भारत सरकार मंत्रालय सहायता परिचालित तो एजुकेशनल कॉम्प्लेक्स हाई स्कूल में शिक्षक अभाव को नहीं छात्र छात्री माने एक रैली रे आसी कुटिया बंद उन्नयन संस्था बेलघर कार्यालय रे ताला पकाइबा सह विक्षोभ प्रदर्शन करते वर्तमान अष्टम नवम दशम क्लास रे हिंदी गणित विज्ञान कंप्यूटर भले गुरुत्व विभाग रे चार जन शिक्षक अभाव हेतु शिक्षादान विपर्यस्त हो पड़ता छात्र छात्री माने अभियोग करिसेंति स्कूल रे स्थायी प्रधान शिक्षक नथिबारु कामछड़ा भाव में एक असिस्टेंट शिक्षक को निजुक्ति दि जाइथिबारु ऑफिस कार्य रे भारे असुविधा होता छात्र माने प्रकाश करिसेंति सरकार और प्रशासन कोटिया कंध जनजाति शिक्षार विकास कोटि कोटि टंका खर्च करुवा बाहा नेउथिबा बेले बेलघर भली अनुन्नत पछुआ छात्र छात्री मानक योजना खोला जाए यार उन्नति उपरे ध्यान न देवा परिताप विषय अटे ए विषय में कोटिया कंध उन्नयन संस्थार अधिकारी सहित फोन जोगे जोगाजोग करते छात्र छात्री मानक समस्त न्याय दाबी ग्रहणीय अटे ए विषय में मु कलेक्टर को जनाई कहवा सहित छात्र छात्री मानक बुझाई वरिष्ठ बीजेपी नेता गौरव चंद्र पात्र वियोग में मोहना अंचल शोकर छाय खेली जाइए दीर्घ वर्ष धरी से बीजेपी जड़े सक्रिय कर्मी थी बेले वर्तमान विश्व हिंदू परिषद जिला उपसभापति थे गजपति जिले में जड़े प्रतिष्ठित समाजसेवी भाव बेस जनाशुना वर्तमान हिंदू धर्म संकट में थिला बेले युवक मानक उत्साहित कर हिंदू धर्म सारमर्म प्रचार प्रसार सांग को बीजेपी संगठन को मजबूत करने बेस अवदान थी जो देहांत अंचल एक शून्य स्थान सृष्टि होती अंचलवासी गभीर शोक प्रकाश कर गंजाम जिला सोरडा ब्लॉक ठारे शिवसेना पक्षर ग्रामगुड़िक पक्का रास्ता पानी जल आलोकीकरण भोसी विकासमूलक कार्य हो कारण शिवसेना ब्लॉक सभापति बाबुला नायकों नेतृत्व में शताधिक महिला पुरुष एक राली रे बाहरी बीडीओं कार्यालय सम्मुखें विभिन्न नाराबाजी दे धारणा देते आगु प्रस्तुत हो पुलिस फाटक सम्मुखें जगि रही पर निजे बीडीओ अभियोगकारी पाखे पहुंची से दावीपत्र ग्रहण कर 10 दिन भितर समस्या समाधान प्रतिश्रुति जे कौन से आमे दाबी कले भी हाँ करदेबू करदेबू आ किसी आम गाँ को दृष्टि देना कि आम भी राज्यर भारत गंजाम नागरिक किंतु आम भोट दे सब कर समय आम असमय टाइम आम पीवापाई पानी हूँ मुख्य रास्ता नदी रास्ता हूँ आम निहाती दरकार लाइट आलोटा जो आमर करेन्ट आसटाटे आसिले 3 घंटा आसुना जंगल पाई से काटिदे ये आम अवस्था अच्छा
ଯେମିତିକି ବାରିପଟା ପତ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନି ଏକ ଦୁଇରେ ବର୍ତ୍ତମାନ ଆମ ପିଲାମାନଙ୍କ ପାଇଁ ବୋଲି ଶିକ୍ଷକ କରିବା ବୋଲିକିରି ଗାଜୁରୀଗୁଆ ରହୁଛି କୋଷେ ରାସ୍ତାରେ, ଜଗନ ରହୁଛି ଗୋଟେ କୋଷେ ରାସ୍ତାରେ, ସେ କୋଷେ ରାସ୍ତା ଭିତରେ ପିଲାମାନେ ଯାଇକିରି ପିଲାମାନେ ପଢ଼ାପଢ଼ି କରିପାରୁନାହାନ୍ତି। ତାପରେ ଆଜି ସରକାର ଯୋଗାଯୋଗ ଭିତରେ ମଧ୍ୟ ହେଲେ ଯେକୌଣସି ପଞ୍ଚାୟତ ଆମକୁ ବହୁତ ଦୂର ପଡ଼ିଯାଉଛି, ଗଡ଼ଗଡ଼ ପଞ୍ଚାୟତ କଣଖାଡ଼ିଆ ରହିକି ସେମାନଙ୍କୁ ଡାକିଲେକି ସେମାନେ ଆସୁଛନ୍ତି, ଯାହା କିଛି ଭୋଜିଭାତ କରିଦେଲେ ଖାଇଦେଉଛନ୍ତି, ଏଠି ଏଇଟା କରିଦେବୁ ସେଇଟା କରିଦେବୁ ବୋଲି କହିଦେଇକି ସେଠୁ ସେମାନେ ଗୁଚିକିରି ପଳାଉଛନ୍ତି, ସେଠୁ ଆଉ ଆଉ ଦେଖା ଦର୍ଶନ ନାହିଁ, କୌଣସି ସେମାନେ ଆଉ ଆଇବାର ନାହିଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଣପାହାଡ଼ଖେରା ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଲୋକଙ୍କୁ ବହୁ ପ୍ରତୀକ୍ଷିତ ପରେ ଯୁକ୍ତ ତିନିର ଡିଗ୍ରୀ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଥୁଆମୂଳ ରାମପୁର ମା ମାଣିକେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସର ମଧ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସତ୍ୟନାରାୟଣ ମୁଣ୍ଡଛିନା ସଭାପତିତ୍ୱ କରିଥିବାବେଳେ ବ୍ଲକ ଅଧ୍ୟକ୍ଷ ଶାନ୍ତି ମାଝୀ, ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ସାଂସଦ ପ୍ରତିନିଧି ପବିତ୍ର ନାୟକ ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ। ପାମୁର ରାମପୁରେ ପ୍ଲସ୍ ଥ୍ରୀ ଡିଗ୍ରୀ କଲେଜ ମା ମାଣିକେଶ୍ୱରୀଙ୍କର ନାଁରେ ହେଇଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଏବଂ ଏ କଲେଜକୁ ଆମେ ଭବିଷ୍ୟତରେ କିଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ନମ୍ବର ୱାନ୍ କଲେଜ କରିବୁ, ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ନିଜ ନିଜ ତରଫରୁ ସହଯୋଗର ହାତ ବଢ଼ାଇଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଦୀର୍ଘ ବର୍ଷ ଧରି ଜନସାଧାରଣଙ୍କର ଗୋଟେ ପ୍ରତୀକ୍ଷା ଥିଲା ଯେ ପ୍ଲସ୍ ଟୁ ପରେ ପରେ ସେମାନେ କିଭଳି ଭାବରେ ଡିଗ୍ରୀ ପାଠ ପଢ଼ିପାରିବେ, କିନ୍ତୁ ଏହା କୌଣସି ପ୍ରକାର ସୁବିଧା ନଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଏବଂ ତାଙ୍କ ପ୍ରୟାସରେ ଏହା ଆରମ୍ଭ ହୋଇଥିବା ଯୋଗୁଁ କମ୍ସେ କମ୍ ଏହି ଅଞ୍ଚଳର ଗରିବ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାରୁ ନିଶ୍ଚିତ ଭାବରେ ସେମାନେ ସଫଳ ହୋଇପାରିବେ। ରାମପୁରରେ ଡିଗ୍ରୀ କଲେଜ ନଥିଲା, ଡିଗ୍ରୀ କଲେଜ ଏବେ ହୋଇଛି, ଆମକୁ ବହୁତ ସୁବିଧା ହେଲା, ସେଥିପାଇଁ ବଳଭଦ୍ର ମାଝୀକୁ ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପଦ ଗ୍ରାମର ବରପୁତ୍ର ରଶ୍ମି ରଞ୍ଜନ ସୁନା ଜନ୍ମିତ ଗ୍ରାମରେ ଆଜି ଅଶ୍ର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତକାଲି 26/11/2018 ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ପଦାର୍ଥ ବିଜ୍ଞାନର ଶେଷ ବର୍ଷ ଛାତ୍ର ରଶ୍ମି ରଞ୍ଜନ ସୁନାଙ୍କୁ ଡେଙ୍ଗୁ ଜ୍ୱର ହେବାରୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ମେଧାବୀ ଛାତ୍ର ଥିଲେ, ମୃତ୍ୟୁ ବେଳକୁ ତାଙ୍କୁ 27 ବର୍ଷ ହୋଇଥିଲା। ତେବେ କଳାହାଣ୍ଡିର ଯୁବନେତା ସାଗର ଚରଣ ଦାସ ଆସି ରଶ୍ମି ରଞ୍ଜନ ସୁନାଙ୍କ ଭଉଣୀ ପଦ୍ମାବତୀ ସୁନାଙ୍କୁ 50,000 ଟଙ୍କା ଦେଇଥିଲେ ଏବଂ ସଦାସର୍ବଦା ତାଙ୍କ ପରିବାର ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଶ୍ରଦ୍ଧାଞ୍ଜଳିରେ ମହମ୍ମଦ ମହସିନ, ତ୍ରିଲୋଚନ ପାଣିଗ୍ରାହୀ, ସାଗର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଇଟା କୌଣସି ଉଦ୍ଦେଶ୍ୟ ନେଇ ଆସି ଆଜି ବହୁତ ଦୁଃଖର କଥା ଯେ କଳାହାଣ୍ଡି ଗୋଟେ ମହାନ ବ୍ୟକ୍ତିତ୍ୱ ଆମର ଭାଇ ରଶ୍ମି ଭାଇ ସେ ଚାଲିଯାଇଛନ୍, ଆଉ ତାଙ୍କ ସମ୍ମାନ ଦେବା ପାଇଁ ତାଙ୍କ ପରିବାରକୁ ଯେଉଁ କମିଲା ସ୍ନେହ ଦେବା ପାଇଁ ଆମେ ଉପସ୍ଥିତ ହୋଇଛୁ। ଆଜି ଭାବିବାର ବିଷୟ ଯେ ଗୋଟେ ପିଲା ଏ ଅଞ୍ଚଳରୁ ନିଜର ସକ୍ଷମତାରେ ଆମେରିକା ବି ପଢ଼ି ଯାଉଥିଲା, ସେ ଯାଇଥିତେ ବୋଲେ ଏ ଅଞ୍ଚଳର ବହୁତ ଯୁବକ ତାଙ୍କନୁ ପ୍ରେରଣା ପାଇକିନା ବହୁତ ଆଗ୍କେ ଆସିବା ଲାଗି ଚାହିଁଥିତେ, ଆଉ ଏଇଟା ଗୋଟେ ବହୁତ ବଡ଼ ଲସ୍ ହେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼ୁଥିବା ଆଦିବାସୀ ଛାତ୍ରୀ ମାଇନ ମୁଣ୍ଡା ଆଜିକୁ 1 ମାସରୁ ଉର୍ଦ୍ଧ୍ୱ ହେବ ହଷ୍ଟେଲରୁ ନିଖୋଜ ହୋଇଯାଇଥିବା ପରିବାର ପକ୍ଷରୁ ଦୈତାରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଝିଅକୁ ଚଳିତ ବର୍ଷ ଅକ୍ଟୋବର 30 ଛାତ୍ରୀର ମାଆ ଓ ଭାଇ ସ୍ଥାନୀୟ ହଷ୍ଟେଲରେ ଛାଡ଼ି ଆସିଥିଲେ। ଛାଡ଼ି ଆସିବାର 5 ଦିନ ପରେ ଝିଅର ଡ୍ରେସ୍ ଓ କମ୍ବଳ ନେଇ ବିଦ୍ୟାଳୟକୁ ମା ଯାଇଥିଲେ, ସେ ସମୟରେ ଜାଣିବାକୁ ପାଇଥିଲେ ହଷ୍ଟେଲରୁ ଝିଅ ନିଖୋଜ ହୋଇଯାଇଛି। ଛାତ୍ରୀର ମା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଝିଅ ବିଷୟରେ ପଚାରିବାରୁ ଝିଅକୁ ତମେ ହଷ୍ଟେଲରେ ଛାଡ଼ି ନହେବ ବୋଲି କହିଥିଲେ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି କି କିଏ ସେ ସତ କହୁଛି। ଏପଟେ ଆଜିକୁ ଦୀର୍ଘଦିନ ହେବ ପରିବାର ପକ୍ଷରୁ ଦୈତାରୀ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପରିବାର ଲୋକେ ଥାନାରୁ ସନ୍ତୋଷଜନକ ଉତ୍ତର ପାଇପାରିନଥିବା କହିଛନ୍ତି। ସରକାର ଆଦିବାସୀ ହଷ୍ଟେଲମାନଙ୍କରେ ତଳ ସ୍ତରରୁ କର୍ମଚାରୀ ନିୟୋଜିତ ହୋଇଥିଲେ ମଧ୍ୟ ଖାମଖାଲି ମନୋଭାବ ଯୋଗୁଁ ଏପରି ଘଟଣାମାନ ବାରମ୍ବାର ଘଟୁଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ଯାଇଛନ୍ତି କୁଆଡ଼େ? ସତରେ କ'ଣ ମାଇନିଂ ହଷ୍ଟେଲରେ ରହୁନଥିଲା, ନା ଚାଞ୍ଚକତା କରି ହଷ୍ଟେଲର ପୁରୁଣା କାଗଜପତ୍ରକୁ ଜାଣିଶୁଣି ନଷ୍ଟ କରିଦେବା ସହିତ ତାର ନାମ କାଟି ଦିଆଯାଇଛି? ଏପରି ଘଟଣାକୁ ଦେଖିଲେ ଘଟଣା ଭିତରେ ନିଶ୍ଚିତ କିଛି ନା କିଛି ରହସ୍ୟ ଲୁଚି ରହିଛି ବୋଲି ଜଣାପଡ଼ୁଛି। ଆମେ ତ ତା ଭାଇ ମୁଁ ଛାଡ଼ିକି ଆସିଲୁ, ଆଉ ଆମେ ଯାଇକିରି ଗୋଟେ ସପ୍ତାହ ହେଇଗଲା, ମୁଁ ତା ଡ୍ରେସ୍ ପତ୍ର ଧରିକି ଗଲି, ଆଉ ଦେଖିଲା ବେଳେ ଛୁଆ ନାହିଁ। ଯଦି ବା ମାଷ୍ଟର କହିଥାନ୍ତା ତୁମ ଛୁଆ ନାହିଁ, ତମେ ଲେଖାପଢ଼ା କରୁନାହାନ୍ତି କି? ଆଉ ଆଜ୍ଞା, ତୁମ ଆଖି ସାମ୍ନାରେ ମୁଁ ଠିଆ କରିଦେଇକିରି ଛୁଆକୁ ଆସିଲି
ହଷ୍ଟେଲ କୁ ଛାଡ଼ି ରଖିଲି, ତା ମାନେ ତା ରୁମ୍ କୁ ଗଲା, ଡ୍ରେସ୍ ପତ୍ର ନେଇ ଗଲା ବେଳକୁ ସେ ଝିଅ ନାହିଁ, ତୁମେ କ'ଣ ଆଖି ମୁଜିକି ଥିଲ କି? ତାକୁ ଆମେ 30/10/2018 ନେଇ ଛାଡ଼ିଥିଲେ ସ୍କୁଲକୁ, ସେ ତାକୁ ଜ୍ୱର ହେଇଥିବାରୁ ଆମେ ଘରକୁ ଆଣି ଆସିଥିଲୁ। ତାପରେ ଏଇ ପାଖ ମାନେ ଏଇଠୁ ଆମର 1 କିଲୋମିଟର ପାଖାପାଖି ହେବ ସ୍କୁଲଟା, ତଥାପି ସେ କୁଆଡ଼େ ପଳିଛି କି ହଜିଛି ସେ ବିଷୟରେ ବି ଆମକୁ କିଛି ବି ଜଣେଇ ନଥିଲେ ସାର୍। ଆଉ ତାପରେ ଯେଉଁଦିନ 5 ତାରିଖ ଦିନ ମାଆ ଯାଇକିରି ପ୍ୟାଣ୍ଟ ସାର୍ଟ ନେଇକିରି ଯାଇଥିଲା, ମାନେ ଦେବାକୁ ଯାଇଥିଲା, ଆଉ ସେତେବେଳେ ଯାଇକିରି ଦେଖିଲା ବେଳକୁ ଝିଅଟି ନାହିଁ। ଆଉ ଏଇ ମାଇନ ମୁଣ୍ଡାର ଗାର୍ଡିଆନ୍, ତା ମା ଏବଂ ଭାଇ ଏମାନେ 30 ଅକ୍ଟୋବର ଆସିକି ବିଦ୍ୟାଳୟରେ ମୋ ସହିତ ଖାଇଥିଲେ। ଦେଖି ସେ ଝିଅ କହିଲା ଯେ କହିଲା ସାର୍ ମୁଁ ତ ଅନେକ ଦିନ ହେଲା ଆବସେଣ୍ଟ ଅଛି, ଆଉ 10ମ ଶ୍ରେଣୀ ପାଠ ମୁଁ ଧରିପାରିବିନି, ଆଉ ପାରିବିନି 10ମ ଶ୍ରେଣୀଟା, ତେଣୁ ମୁଁ ଆଉଥରେ 9ମ ଶ୍ରେଣୀରେ ପଢ଼ିବା ପାଇଁ ଚାହୁଁଛି। ମୁଁ କହିଲି ଯେ 9ମ ଶ୍ରେଣୀଟା ତୁ ତୁମେ ଏଥର ଅଲରେଡ଼ି ଏଠି ପଢ଼ି ସାରିଛୁ, ଆଉ 9ମ ଶ୍ରେଣୀ ଆଉ କେମିତି ପଢ଼ିବୁ? ଯଦି ହେଇପାରିବ ତୁ ଏଠୁ କିଛି ନାହିଁ ଅନ୍ୟ ସ୍କୁଲରେ ଆଡ଼ମିସନ ହେଇପାରିବୁ ଯଦି ହେବ। କିଛିଦିନ ତଳେ ଢେଙ୍କାନାଳର ବଳରାମପୁରରେ ମଦ ବାଟି ପାଇଁ ବିପୁଳ ପରିମାଣରେ ଗଛ କଟାଯାଇଥିବା ବେଳେ ଏବେ ପୁଣି କେନ୍ଦୁଝର ଜିଲ୍ଲାର ଜଡ଼ା ଅଞ୍ଚଳରେ ବିପୁଳ ପରିମାଣରେ ଗଛ କଟା ହୋଇଥିବା ଦେଖିବାକୁ ମିଳିଛି। କାଠ ମାଫିଆ ଓ ବନ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଜଙ୍ଗଲ ସମ୍ପଦ ଧ୍ୱଂସ ହେବାକୁ ବସିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତକାଲି ପ୍ରାୟ 100ରୁ ଉର୍ଦ୍ଧ୍ୱ ଶାଳଗଣ୍ଡିକୁ ଲୋକେ ଜବତ କରି ବନ ବିଭାଗକୁ ଜଣାଇଥିଲେ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ସେପଟେ ଦିନକୁ ଦିନ ଜଙ୍ଗଲ ସଫା ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସ୍ଥାନୀୟ ବେକାର ଯୁବକଙ୍କ ହାତରେ କାଠ ମାଫିଆମାନେ ଗଛ କାଟି ପଦା କରୁଛନ୍ତି, ଏପଟେ ମୌନ ବସିଛି ପ୍ରଶାସନ। ତେଣୁ ଗ୍ରାମବାସୀମାନେ ମାଫିଆଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ପ୍ରଶ୍ନବାଲା ବର୍ତ୍ତମାନ ତ ଗତକାଲିର ଘଟଣା ଜାଣିନାହାନ୍ତି ପ୍ରଶ୍ନବାଲା, ଆଗେ ଯେତେବେଳେ ଗୋଟେ କେସ୍ ହେଇଥିଲା ଏଇଭଳିଆ ଆମେ ଗାଁବାଲା ମିଶିକିରି ଜବତି କରିଥିଲୁ ଏମିତି, ତାପରେ ପ୍ରଶ୍ନବାଲା ବି ଜଣାଇଥିଲୁ, ପ୍ରଶ୍ନବାଲା ସ୍ୱତନ୍ତ୍ର ଆସିଥିଲା ବୈଠକ ବି ହେଇଥିଲା। ଏଥିଦ୍ୱାରା ଫାଷ୍ଟ ସେ କହିଲା ତୁମ ଗାଁର କଥା ଗାଁବାଲା ତୁମେ ବୁଝିବ, ଆମେ ଏତେ ଦୂର ଆସିକିରି ଏତେ ତଦାରଖ କରିପାରିବୁନି। ଆମେ ଫାଷ୍ଟବାଲା କହିଛୁ ଜଣାଇଛୁ ବହୁତ ଦୂର, ଆମେ ଜଣାଇଛୁ ତ ବାଟ ଦୂରିଆ, ସେଥିରୁ ସେ ଆସିପାରିବେ। କିଛି ଚୋର ଲୋକ କାଢ଼ିଛନ୍ତି ଆଉ କିଛି ଗାଁ ଲୋକ କାଢ଼ିଛନ୍ତି, ସେମାନଙ୍କୁ ବି ଜଣାହେଇଛି ଆଉ ଜାଣିକି ବି ଆସୁନାହାନ୍ତି ସେମାନେ ହେଲା। ଆମର ଉଡ଼ି ଥାନା ଯାଉଛି ଆଉ ଫରେଷ୍ଟ ଉଡ଼ି ପଡ଼ା ଗୁଆଲି ଫରେଷ୍ଟର ସହିତ ବସିଥିଲା, କିଛି ଗାଁର ଲୋକ ଯଦି କିଛି ଅସୁବିଧା ସମୟରେ ଯଦି କିଛି କାହାର ଦରକାର ପଡ଼େ, ଘର ଭାଙ୍ଗିଯିବା କି ଅଥବା କିଛି ହେବା, ତ ଗାଁ ଲୋକ ସହିତ ମିଟିଂ କରିକି ତାର ସାହାଯ୍ୟ ପାଇଁ ଆମେ ପଦକ୍ଷେପ ନେଇଥିଲୁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।